বলভদ্রং সুভদ্রাভ্যাম জগন্নাথায় তে নমঃ পরমাত্মনে বলভদ্র সুভদ্রাভ্যাম জয় জগন্নাথ। আজি হয়েছি জগন্নাথ জগন্নাথঙ্কর বাহুলা বিজয় বাহুলা রথ ভগবান ଜଗନ୍ନାଥ ତାଙ୍କର ଭାଇ ଭଉଣୀ ସହିତ ନିଜ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆସନ୍ତୁ ଦେଖିବା ଏହି ବିରଳ ଦୃଶ୍ୟ। ଅଗଣିତ ଭକ୍ତ ଅଗଣିତ ଦର୍ଶକ ଆଜି ଏଠାରେ ବୃନ୍ଦ ହୋଇଛନ୍ତି। କୀର୍ତ୍ତନ୍ୟ ମଣ୍ଡଳୀ ଗୁଡ଼ିକ କିପରି ଭାବରେ ଜଗନ୍ନାଥଙ୍କର ଦର୍ଶନ କରି ନିଜକୁ ସଜେଇ ଦେଇ ବିଚିଙ୍ଗନ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାର ଯୁବ ମାୟାବରା ନିକଟରେ ଅନୁଷ୍ଠିତ ଆଜିର ଏହି ରଥ ବାହୁଡ଼ା ରଥ ଶୋଭାଯାତ୍ରା ଆସନ୍ତୁ ଦେଖିବା।